ମିଷ୍ଟର ରାଉତ ସେତେବେଳେ ସେଇଠି ବାହାରନ୍ତି ଯୋଉଠି କିଛି ଅନ୍ୟାୟ ହୁଏ, ଯୋଉଠି ଭୁଲ ହୁଏ। ମୁଁ ଆଜିକା ଡେଟରେ ବି କହୁଛି, ବହୁତ ପ୍ରଡ୍ୟୁସରଙ୍କୁ ଏମିତି ସାବାଡ କରିଛି ଯୋଉମାନେ କି ବହୁତ ଖରାପ କାମ କରିଛନ୍ତି। ମୁଁ ଆଗକୁ ବି ସାବାଡ କରିବି ଦରକାର ପଡିଲେ। ନମସ୍କାର, ଜୟ ଜଗନ୍ନାଥ। ଅମାନ୍ୟ ବାବୁକୁ କେହି ଚିହ୍ନନ୍ତୁନି। ଗୋଟେ ସତ କଥା କହିବାକୁ ଗଲେ ଅମାନ୍ୟ ବାବୁ କେହି ନଥିଲେ, କି ନାହାନ୍ତି। ଆପଣ ମିଷ୍ଟର ରାଉତକୁ ଫଲୋ କରନ୍ତୁ, ମିଷ୍ଟର ରାଉତକୁ ଜାଣିପାରିବେ। ହଁ, କେବେ ବି ନୁହଁ। ମୁଁ ସାମାନ୍ୟ ଗୋଟେ ବିନ୍ଦୁଟିଏ। ଇଣ୍ଡଷ୍ଟ୍ରି ହଉଛି ଗୋଟେ ସମୁଦ୍ର। ଗୋଟେ ବିନ୍ଦୁ ଗୋଟେ ସମୁଦ୍ର ବିପକ୍ଷରେ କେବେ ଲଢେଇ କରିପାରିବନି, କି ଗୋଟେ ବିନ୍ଦୁ କେବେ ସମୁଦ୍ର ହେଇପାରିବନି। ମିଛ କଥା ଜମା ନୁହଁ। ଇତିହାସ କହିଲି ନା, ଇତିହାସ ସେଟା ଗୋଟେ ବହି ଥିଲା, ଯୋଉ ବହିଟା ବନ୍ଦ ହେଇଯାଇଛି। ଆଉ ମିଷ୍ଟର ରାଉତ ସେତେବେଳେ ସେଇଠି ବାହାରନ୍ତି ଯୋଉଠି କିଛି ଅନ୍ୟାୟ ହୁଏ, ଯୋଉଠି ଭୁଲ ହୁଏ। ମୁଁ ଆଜିକା ଡେଟରେ ବି କହୁଛି, ବହୁତ ପ୍ରଡ୍ୟୁସରଙ୍କୁ ଏମିତି ସାବାଡ କରିଛି ଯୋଉମାନେ କି ବହୁତ ଖରାପ କାମ କରିଛନ୍ତି। ମୁଁ ଆଗକୁ ବି ସାବାଡ କରିବି ଦରକାର ପଡିଲେ। ଗୋଟେ ପ୍ରଡ୍ୟୁସର ହେଇକି ଗୋଟେ ଆର୍ଟିଷ୍ଟକୁ କମ୍ପ୍ରମାଇଜ କରିବା କଥାଟା ବି ଠିକ ନୁହଁ ନା। କମ୍ପ୍ରମାଇଜ କଥା କହିବାଟା ଠିକ ନୁହଁ। ସେଥିପାଇଁ ତାଙ୍କ ନାଁ କହିଲେ ସେମାନେ କାଲିକା ଡେଟରେ ମୋ ନାଁରେ ଥାନାରେ ଏଫଆଇଆର ଦେଇଦେବେ। ମୁଁ ସିଲଟ ଧରିକି ଛିଡା ହେଇଥିବି। ତେଣୁକରି ତାଙ୍କ ନାଁ କହିବା ପାଇଁ ଚାହୁଁନି। ସେମାନେ ସୁଧୁରି ଯାଇଛନ୍ତି, ବା ସେମାନେ ସୁଧୁରିକି ରୁହନ୍ତୁ। ବହୁତ ହୁଏ। ଜାଣିଛି ତ, ସେଥିପାଇଁ ତ ସାବାଡ କରିଛି। ବହୁତ ବଢିଆ। ସେ ଗୋଟେ ଡାଇରେକ୍ଟର ହିସାବରେ କାମ କରୁନାହାନ୍ତି, ସେ ଗୋଟେ ସାଙ୍ଗ ହିସାବରେ କାମ କରୁଛନ୍ତି। ଆମ ସହିତ 3 ମାସ କନେକ୍ଟ ରହିକି, ଏଭ୍ରି ଡେ ରିହର୍ସାଲ କରିକି, ଏଭ୍ରି ଡେ ମିଟିଂ କରିକି ଆମେ ଗମା ଆଉଟକୁ ଓହ୍ଲେଇଥିଲୁ, ଯୋଉଥିପାଇଁ ଆମେ ଆମ ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରିଥିଲୁ। ହୁଁ, ହୁଁ, ହୁଁ। ବିରତି ନେଇନି, ଏବେ ବି ଖେଳୁଛି, ଏବେ ବି ଖେଳିବି, ଆଗକୁ ବି ଖେଳୁଥିବି। କିନ୍ତୁ ଗୋଟେ ପ୍ରପର କବାଡି ପ୍ଲେୟାର ହେଇକି ଖେଳି ପାରିବିନି, ଏତିକି ଅଛି। ବଟ କବାଡି ମୋ ରକ୍ତେ ରକ୍ତେ ଏବେ ବି ଅଛି ଦୁନିଆରେ। ଚାହିଁନି, କେବେ ବି ଚାହୁଁନି। ବାସ୍ ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ମିଳିବା ଯୋଗୁ ମୁଁ ଏଇ ଜାଗାରେ ପହଞ୍ଚିଛି। କାରଣ ମୁଁ ବି ଆଲବମ କଲା ଟାଇମରେ ମୁଁ ନିଜେ ବି ଶୁଣିଛି। ବ୍ଲଗ ଯୋଉମାନେ କରନ୍ତି ସେମାନେ ଆକ୍ଟର ନୁହନ୍ତି, ସେମାନେ କିଛି ବି ନୁହନ୍ତି। ସେ ତ କହିଲି, ମୁଁ ଶିଖୁଛି, ପ୍ରାକ୍ଟିସ କରୁଛି, ଆକ୍ଟର ହବାର ପ୍ରାକ୍ଟିସ କରୁଛି, ଆକ୍ଟିଂ ଶିଖୁଛି। ମାନେ ମୁଁ କହିଲି ନା, 3 ମାସ ଗୋଟେ ଡାଇରେକ୍ଟର ଆମ ସହିତ ମିଶିକି ଆମକୁ କ୍ୟାରେକ୍ଟର ଜଷ୍ଟିଫାଇ ଦବାକୁ ସେଇଟା ଗୋଟେ ଦେଇଥିଲା ବୋଲି ଆମେ କମ ଆଉଟ କରିପାରିଲୁ। ଆଉ ଯୋଉଟା କି ପସିବୁଲ ହେଲା, ଲୋକଙ୍କୁ ପସନ୍ଦ ଆସିଲା ସେ ଚରିତ୍ର ଟା। ଲାଜ ପରଦା, ସେଥିରେ ମତେ ଲାଗେ କି ମୁଁ ଆକ୍ଟିଂ କରିଛି। ମୋର କିଛିଟା ଇନପୁଟ ଦେଇଛି ବୋଲି ମତେ ଲାଗେ। ଭଉଣୀ। ମୁଁ କୋଉଠି କହିନି ଗର୍ଲଫ୍ରେଣ୍ଡ, ମୁଁ ସାଙ୍ଗ କହିଛି, ଆଜି ଭଉଣୀ କହିଲି। ନିହାତି ଭାବେ। ଯେତେବେଳେ ଯୋଉଠି ଯାହା ଦରକାର ପଡେ, ଗର୍ଲଫ୍ରେଣ୍ଡକୁ ଛାଡିକି ବାକି ସବୁ କ୍ୟାରେକ୍ଟର ସେ ନିଭାନ୍ତି, ସ୍ତ୍ରୀକୁ ବି ଛାଡିକି ବାକି ସବୁ କ୍ୟାରେକ୍ଟର ସେ ନିଭାନ୍ତି। ମୁଁ ବହୁତ ଥର ଦୂର କରିବା ପାଇଁ ଚେଷ୍ଟା କରିଛି, ବଟ ଦୂର ହେଇପାରିନି। କାହିଁକି ଜାଣିନି, ଯୋଡିଟି ବହୁତ ଭଲ ଲାଗେ ଲୋକଙ୍କୁ, ସେଥିପାଇଁ ଭଲ ପାଇବା ଆଶୀର୍ବାଦ ଦେଇକି ଆମ ଯୋଡିକୁ ତିଷ୍ଠେଇଛନ୍ତି। ଏମିତି ଭଲ ପାଇବା ଆଶୀର୍ବାଦ ଦଉଛନ୍ତି, ଆମେ 2 ଜଣଙ୍କ ଯୋଡି ଆପଣଙ୍କୁ ସେତିକି ଏଣ୍ଟରଟେନମେଣ୍ଟ କରିବୁ। ସବୁ ଆର୍ଟିଷ୍ଟ ସମ ଲାଜ ପରଦା ପରେ ନୀଲାକ୍ଷୀଙ୍କ ସହିତ ବହୁତ ଜଣ ଚାହିଁଛନ୍ତି ଦେଖିବା ପାଇଁ। ଏମିତି ବହୁତ ଜଣ କୁହନ୍ତି, ବଟ ଚାନ୍ସ ପାଇନି। ମୋ ପର୍ସନାଲ ଫେଭରାଇଟ ଅନୁଷ୍କା, କାହିଁକି ନା ମୁଁ ତାଙ୍କ ସହିତ କମ୍ଫର୍ଟେବଲି କାମ କରିପାରେ। ଆଉ ଭଲ ଲାଗନ୍ତି ସିଏ, ବାସ୍ ତାଙ୍କ ସହିତ ଟିକେ ଅଧିକ ମିଶିଛି ସେଥିପାଇଁ। ଜୟ ଜଗନ୍ନାଥ, ଦେଖାଯିବ କଣ ହବ। ପ୍ରଡ୍ୟୁସର ମାନେ କାହିଁକି ଚାନ୍ସ ଦଉନାହାନ୍ତି ମୁଁ ଜାଣିନି, ବଟ ଆଇ ହୋପ କି ସମସ୍ତେ ଥରେ ଥରେ ସମସ୍ତଙ୍କୁ ଚାନ୍ସ ଦବା କଥା ଲାଇଫରେ ଆଗକୁ ବଢିବା ପାଇଁ। ଆପଣଙ୍କର ଚାନ୍ସ କୁ ସେ ଭରସାକୁ ଜିତୁଛନ୍ତି, ତାହେଲେ ଆଗକୁ ବଢାନ୍ତୁ। ଯଦି ସେ ଚାନ୍ସ ଆଉ ଭରସାକୁ ଜିତୁନାହାନ୍ତି, ତାହେଲେ ଇଟ୍ସ ଓକେ।
ଅଦିନ ମେଘ ମୋର ପ୍ରଥମ ଗୀତ ଥିଲା ବାବୁ ଭାଇ ମତେ ଚାନ୍ସ ଦେଇଥିଲେ ଆଉ ସେଥିରେ ମୁଁ ମୋର ନିଜର ଆକ୍ଟିଂକୁ ସେତିକି ଜଷ୍ଟିଫାଇ ଦେଇନି ମୋର ନିଜର କ୍ୟାରେକ୍ଟରକୁ ମୁଁ ସେତିକି ଜଷ୍ଟିଫାଇ ଦେଇନି ମତେ ଲାଗେ କିନ୍ତୁ ଗୀତଟି ବହୁତ ସୁନ୍ଦର ଆଉ ମୋର ଯେତିକି ପସିବଲ ମୁଁ ଯେତିକି ଜାଣିଥିଲି ସେତିକି କରିଛି ମତେ ଏବେ ବି ଲାଗେ କି ମତେ ଆଉଥରେ ସୁଯୋଗ ମିଳିଲେ ମେ ବି ମୁଁ ତାକୁ ଆଉଥରେ ବହୁତ ଭଲସେ କରିପାରିବି ପ୍ରଡକ୍ସନ ତରଫରୁ ତ କିଛି ଢିଲା ନଥିଲା କିନ୍ତୁ ମୋ ତରଫରୁ ମତେ ଲାଗେ କି ସେ ପୁରୁଣା ଭିଡିଓ ଦେଖିଲେ ସେଇ ଟାଇମରେ ଆଉ ଏବେ ଭିତରେ ମତେ କିଛି ଚେଞ୍ଜ କରିବାର ଥିଲା ଆଉ କିଛି ଭଲ କରିବାର ଥିଲା ଲାଜ ପରଦା ବହୁତ ଭଲ ଲାଗେ ଯେତେବେଳେ ମୋର ଛୁଆଟି ଜନ୍ମ ହେଇଥିଲା ସେ ଛୁଆଟା ଜନ୍ମ ହଉ 7 ବର୍ଷରେ ଏ ଯୋଉ 3 ବର୍ଷରେ ହେଇଯାଇଥିଲା ତା ମୁଣ୍ଡରେ କଳା ଟୋପା ଲାଗିଥିଲା ସେଇଟା ଆକ୍ଚୁଆଲି ସେଇଟା ଯୋଉ ଲୋକେସନ ଆମେ ସୁଟ କରିଥିଲୁ ସେ ଲୋକେସନ ସେ ଲୋକ ରାଜି ନଥିଲେ କି ଆମର ପିଲାର ମୁଣ୍ଡରୁ କଳା ଟୋପା ଲାଗିବନି ତାପରେ ନଜର ଲାଗିଯିବ ଆମେ ବାଧ୍ୟ ଥିଲୁ ସେ ସୁଟ ମାନେ ଟେକ୍ ଟା ନବାରେ ତ ସେଇଟା ହିଁ ନେଇଥିଲୁ ସେଇଟା ବହୁତ ବଢିଆ ଥିଲା ଏପିକ୍ ଥିଲା ମୋର ଗୋଟେ ବହୁତ ବଡ ଇଚ୍ଛା ଅଛି କି ଯେତିକି ପିଲା ପାଠ ପଢି ପାରୁନାହାନ୍ତି ଯୋଉ ପିଲାମାନେ ଆଜିକା ଡେଟରେ ଚୋରି କରୁଛନ୍ତି ଛୋଟ ଛୋଟ ପିଲାମାନେ ମୁଁ ଦେଖିଛି ଆଖି ଆଗରେ ଭୁବନେଶ୍ୱର ମାର୍କେଟ ଉପରେ ମାଷ୍ଟର କ୍ୟାଣ୍ଟିନ ମାର୍କେଟ ଉପରେ ଯେହେତୁ ମୁଁ ଏଇଠୁ ବଢିଛି ଛୋଟବେଳୁ ତ ମୁଁ ଦେଖିଛି କଣ ହଉଛି ସେଇ ପିଲାମାନେ କେମିତି ଆଗକୁ ଡେଟ ରେ ପାଠ ପଢି ଗୋଟେ ଭଲ ମଣିଷ ହେବେ ଆଉ ଆମ ସହିତ କମ୍ପେୟାର କରିବେ କି ଆମେ ତମଠୁ ଟ୍ୟାଲେଣ୍ଟେଡ ନାଇଁ ଏଟାରେ କେହି କହିବେନି ଏଇ ବିଷୟରେ କେହି ବି ଡିସକସନ କରିବେନି ଆମେ ମେ ବି ଆପରେ ଗୋଟେ ଭିଡିଓ ଫିଲ୍ମ ଆଲବମ୍ ଯାହା ବି ନେଇ ଆସିଲେ ଏ ବିଷୟରେ କିଏ ଡିସକସନ କରିବେନି କାହିଁକି ନା ଆମକୁ ସେଇଟା ଆକ୍ସେପ୍ଟ କରିବା ପାଇଁ ପଡିବ କାହିଁକି ନା ଗୋଟେ ଧଳା କାଗଜରେ ଗୋଟେ କଳା ଫୁଲଷ୍ଟପ ଏଥିରେ ଗୋଟେ କଳା ବିନ୍ଦୁ ଆମେ ଦେଇଦେଲେ ଧଳା କାଗଜକୁ କେହି ପଚାରିବେନି ଓଲଟା ସେ କଳା ବିନ୍ଦୁକୁ ଦେଖିବେ ତ ଆମେ ହିଁ ସେମିତି ଭାବିଦବା କି ଆମ ଲାଇଫରେ ଏମିତି ଫ୍ରଡ କରିଥିଲୁ ଇଏ କରିଥିଲୁ ସେ କରିଥିଲୁ ଲୋକ କହୁଛନ୍ତି ଠିକ ଅଛି ମୋ ଲାଇଫରେ ଆହୁରି ବି କିଛି ଭଲ କାମ କରିଛି ଯୋଉଗୁଡାକୁ ଆଜି ପର୍ଯ୍ୟନ୍ତ ଡିସକସନ ନାହିଁ ତ ସେ କଳା ବିନ୍ଦୁ ଟାକୁ ଦେଖନ୍ତି ଆଉ ଆଗକୁ ବି ଦେଖିବେ ଗୋଶାଳା ହଉଛି ଇମୋସନ ବ୍ରେକଫାଷ୍ଟ ମର୍ଣ୍ଣିଂ ର ବ୍ରେକଫାଷ୍ଟ ହଉଛି ଗୋଶାଳା ମାନେ ଯେମିତି ମଣିଷ ଉଠିଲେ ଖାଇବା ଖାଇଲେ ତାର ବ୍ରେକଫାଷ୍ଟ ଟା ଖାଇଲେ ତା ଦିନଟା ଭଲ ଚାଲେ ଦିନରେ ଖାଇଲେ ଚଳିବ ନ ଖାଇଲେ ଚଳିବ ସେମିତି ମର୍ଣ୍ଣିଂ ର ପ୍ରଥମ କାମ ହଉଛି ଗୋଶାଳା ଯିବା ଗାଈ ଗୋରୁ ମାନଙ୍କୁ ଖାଇବାକୁ ଦେଇଦେଲେ ଗୋମାତା ଦେଲେ ମା ରେଡି ତ ଆଉ ପୁଅ କଣ ହାତ ଉଠେଇବା ଆଉ ହାତ ଯୋଡିବା ଭିତରେ ବହୁତ ଫରକ ଥାଏ ହାତ ଉଠେଇଲେ ଗୋଟେ ସମ୍ପର୍କ ଭାଙ୍ଗିଯାଏ ଗୋଟେ ଶତ୍ରୁ ବଢେ ଆଉ ହାତ ଯୋଡିଲେ ନିଜ ମୁଣ୍ଡ ତଳକୁ ହବ କିନ୍ତୁ ଗୋଟେ ସମ୍ପର୍କ ବିଲ୍ଡଅପ୍ ହବ କୋଉଠି ନା କୋଉଠି ସାମ୍ନା ଲୋକ ବି କହିବେ କି ଚାଲ ଭୁଲ ମାଗିଲା ତା ସହିତ ଭଲ ପିଲାଟା ହେଇଥିବ ବୋଲି ଭୁଲ ମାଗିଦେଲା ତ ବହୁତ ବଡ ଆକାଶ ପାତାଳ ଫରକ ଏତିକି କହିବି କି ବାସ୍ ସବୁବେଳେ ଗୋଟେ ଭୁଲ କୁ ଧରିକି କେବେ ରୁହନ୍ତୁନି ଗୋଟେ ଲୋକ ଯେତେବେଳେ ଭୁଲ କରିଥାଏ ସେଟା ଭୁଲ ମାନିଯାଏ ଆପଣ ମାନେ ତାକୁ ଚାନ୍ସ ଦବା କଥା କାହିଁକି ନା ବେଶୀ କହିଲେ ବେଶୀ କଣ୍ଟ୍ରୋଭର୍ସି ହବ ବାସ୍ ଏତିକି କହିବି ଏମିତି ଭଲ ପାଇବା ଦଉଥାନ୍ତୁ ଏତିକି ସପୋର୍ଟ କରିଥାନ୍ତୁ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ ଦିଲସେ ଭଲ ପାଏ ବାସ୍ ଆପଣ ମାନେ ବି ସେତିକି ଭଲ ପାଇ ଦିଅନ୍ତୁ ମନ୍ଥଲି ଇନକମ୍ ଆଜି ତ ମୋ ଆକାଉଣ୍ଟରେ ଅଛି କେତେ 400 କେତେ ଟଙ୍କା ଅଛି କାଲି ଆକାଉଣ୍ଟରେ ଥିଲା 54,000 ମୁଁ 15 ନଉଥିଲି ଏବେ ଫିଲାଲ 20 ନଉଛି ଆଉ ନାଇଁ ନାଇଁ ଗମା ପାଇଁ ନୁହଁ ମୁଁ ଯୋଉ 3 ବର୍ଷ ଗ୍ୟାପ୍ ନେଲି ଆଉ 3 ବର୍ଷ ଗ୍ୟାପ୍ ଭିତରେ ମୁଁ ଯାହାବି ଇମ୍ପ୍ରୁଭ କରିଛି ୟୁଟ୍ୟୁବ ବ୍ଲଗରୁ ମୁଁ ବହୁତ ଟଙ୍କା କମେଇଛି ଜଣଙ୍କ ଏକ୍ସପେକ୍ଟେସନ ବାହାରେ ମାନେ ଆଜ ଏ ଓଡିଆ ପିପଲ ହିସାବରେ କହୁଛି ଗୋଟେ ଓଡିଶାର ପିଲା ହିସାବରେ ଗୋଟେ ପୁଅ ହିସାବରେ କହୁଛି ଗାଡି କିଣିଛି ସୁନା କିଣିଛି ଫୋନ କିଣିଛି ଅ ବହୁତ ଖର୍ଚ୍ଚ ବି କରିଛି ନିହାତି ଭାବେ ନିହାତି ଭାବେ ଆଜିକା ଡେଟ ରେ ତ ଆମେ ଯାହା ବି ଦେଖୁଛେ ଗୋଟେ ନ୍ୟୁଜ ଚ୍ୟାନେଲ ସିରିଏଲ ହଉ ଆପଣ ଦେଖନ୍ତୁ ଫିଲ୍ମ ହଉ ଯାହାବି ହୁଅନ୍ତୁ ଆପଣ ନିଜେ ଦେଖିଥିବେ କି ଓଟିଟିରେ ଯେତିକି ଇନକମ୍ ହଉଛି ୟୁଟ୍ୟୁବରେ ଯେତିକି ଇନକମ୍ ହଉଛି ଫେସବୁକରେ ଯେତିକି ଇନକମ୍ ହଉଛି ଆଉ କୋଉଠି ଇନକମ୍ ସେତିକି ନାହିଁ ଆ ପାଇଁ ସେମିତି ମୁଁ ହାଏଷ୍ଟ ଚାର୍ଜ କରିଛି 2,80,000 ଆଉ ଗୋଟେ ସବୁଠୁ ମିନିମମ୍ ଚାର୍ଜ କରିଛି 4,500
ଏଭ୍ରିଡେ କହିନି ମୁଁ କହିଛି ଯେ ଆଜି ମୋ ଆକାଉଣ୍ଟରେ 400 ଟଙ୍କା ଅଛି କାଲି ଥିଲା ମୋ ପାଖରେ 54,000 ତ ମୁଁ ଏଭ୍ରିଡେ କହିନି ଏଇଟା ଅପ୍ ଆଣ୍ଡ ଡାଉନ୍ ଚାଲେ ସବୁବେଳେ ସବୁଦିନ ରହିଥାଉ